କ'ଣ କରୁଛନ୍ତି ସେ ଏମଏଲଏ ମାନେ, କ'ଣ କରୁଛନ୍ତି ସେ ମନ୍ତ୍ରୀ ମାନେ? କ୍ରିକେଟ ଖେଳୁଛନ୍ତି, ଯାଆନ୍ତୁ ଖେଳିବେ, ଇଆଡ଼େ ସଫା ହେଇଯାଉ ଜଙ୍ଗଲ। ସବୁଠୁ ବେଟର ଏମଏଲଏ ଭାଇମାନେ ତମେ କ୍ରିକେଟ ଫ୍ରିକେଟ ଏଇନା ମାତନି, ଯାଇ ନିଆଁ ଲିଭାଅ, ଯେ ଯାହା ନିର୍ବାଚନ ମଣ୍ଡଳୀ ଏରିଆରେ ଖେଦି ଯାଅ, ଲିଭାଅ। ଅପୂର୍ବ ରାଜ୍ୟ ହେଉଛି ଆମର ଓଡ଼ିଶା, ଜଙ୍ଗଲ ଭରା, ପାହାଡ଼ ଭରା, ମାଇନିଂ ଭରା, କ୍ରୋମ ଭରା, କଥା ଏଗୁଡ଼ାକ। ଆଏ ଗଛ ତ ଗଛ, ନିଆଁ ତ ନିଆଁ, ନଷ୍ଟ ତ ହେଇଯାଉଛି, ଗଛ ଜଳି ଯାଉଛି, ବଡ଼ ଛୋଟ ବାଛୁଛ, ଅଲା ଚୁକ, ତୁରନ୍ତ ଯାଇ ଲିଭାଅ। ଏମଏଲଏ ମାନେ, ପ୍ରତିନିଧି ମାନେ, ବ୍ୟୁରୋକ୍ରାଟ୍ସ ଯେଉଁ କରିଛନ୍ତି, ଟାସ୍କଫୋର୍ସ କରିଛନ୍ତି ନବୀନ ବାବୁ, ତୁରନ୍ତ ଯାଇ ନିଆଁ ଲିଭାଇବା ପାଇଁ ବ୍ୟବସ୍ଥା କର।